ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପ୍ରଥମାଷ୍ଟମୀ, ମା ଲକ୍ଷ୍ମୀଙ୍କର ଜନ୍ମଦିନ। ଆଗ ମହାଲକ୍ଷ୍ମୀଙ୍କ ଠାରେ କିଛି ଭୋଗ ଲଗାଇ ସାରିଲା ପରେ ପରୁହାଁଷ୍ଟମୀ ପାଳନ କରିବା। ନୂଆ ଚାଉଳରେ ମାଆଙ୍କ ପାଇଁ କିଛି ଜାଉ ବନେଇ ଦେଉଥିଲି। ସେଥିପାଇଁ ଗୋଟେ ପ୍ରେସର କୁକରରେ କିଛି ଘିଅ ଦେଇ ଜିରା ଏବଂ ତେଜପତ୍ର ଫୁଟେଇ ସାରିଲା ପରେ ଧୋଇକି ରଖିଥିବା ନୂଆ ଚାଉଳ ପକାଇ ନେଇଛି। ଲୁଣ, ଚିନି, କୋରା ନଡ଼ିଆ ଦେଇ ଭଲସେ ଗୋଳେଇ ସାରିଲା ପରେ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେଇଥିଲି। ଏ ତ ସିଝିଗଲାଣି। ତାକୁ ଗୋଟେ ଚାମଚରେ ଭଲ ଭାବରେ ଫେଣ୍ଟି ସାରିଲା ପରେ ଗୋଟେ ପ୍ଲେଟ୍ରେ କୁ କାଢ଼ି କିଛି କୋରା ନଡ଼ିଆ ଉପରୁ ସର୍ଭ କରି ନେଇଛି। ପ୍ରଥମେ ଚିତା ପକାଇ ନେଇଥିଲି, ତାପରେ ମହାଲକ୍ଷ୍ମୀଙ୍କର ଭୋଗ ଦେଇ ପାଣି ଛଡ଼େଇ ନେଇଛି। ଆଉ ଗୋଟେ ଜାଗାରେ ବି ଝୋଟି ପକାଇ ନେଇଛି। ସେଠାରେ ଆମେ ପରୁହାଁଷ୍ଟମୀ ପୂଜା କରିବା। ଯାହା ଯେମିତି ଆସିଛି, ଶୀଘ୍ର ଶୀଘ୍ର ଚିତା ପକାଇ ସାରି ଏଣ୍ଡୁରି ପିଠା କରିବାକୁ ଆସିଥିଲି ଭାରି। ହଳଦୀ ପତ୍ରକୁ ଏମିତି କିଛି ସାଇଜ୍ କରିକି କାଟି ନେଇଛି। ତାକୁ ଭଲସେ ଧୋଇ ସାରିଲା ପରେ କିଛି କୋରା ନଡ଼ିଆ, ଛେନା, ଗୁଜୁରାତି, ଚିନି ଏବଂ କିଛି ଅଦାକୁ କରିକି ଆଡ଼୍ କଲା ପରେ ଭଲସେ ଦଳି ଦେଇକି ଗୋଟେ ପୁର ପ୍ରସ୍ତୁତ କରିଛି। ଆଉ ଗୋଟେ ପଟେ ମଟର ତରକାରୀ ପାଇଁ ପ୍ରିପାରେସନ୍ ଅଲରେଡ଼ି ଆମର ସରି ଆସିଲାଣି। କେବଳ ଯେ ହଳଦୀ ପତ୍ରର ବାସ୍ନା ସୁନ୍ଦର ତା ନୁହେଁ, ତା'ର ଔଷଧୀୟ ଗୁଣ ଭରି ଭରିକି ରହିଛି। ସେଥିପାଇଁ ତ ଥରେ ହେଉନା କ'ଣ ପାଇଁ ଆପଣ ନିହାତି ରୂପେ ଏଣ୍ଡୁରି ପିଠା ଖାଆନ୍ତୁ, ମାନେ ହଳଦୀ ପତ୍ରର ପିଠା। ପୁର ଦିଆ ଏଣ୍ଡୁରି ଏବଂ ସାଧା ଏଣ୍ଡୁରି ଦୁଇଟା ଯାକ କରିଥିଲି, କାରଣ ସମସ୍ତଙ୍କ ପସନ୍ଦ ଅଲଗା ଅଲଗା ଥାଏ। ଇଟିଲି ଛାଞ୍ଚରେ ଆଗରୁ ହିଁ ପାଣି ବସେଇ ଫୁଟେଇବାକୁ ଛାଡ଼ି ନେଇଥିଲି। ଯେମିତି ଗୋଟି ଗୋଟି କରିକି ଏଣ୍ଡୁରି ଗଢ଼ି ସାରିଛି, ତାପରେ ଇଟିଲି ଛାଞ୍ଚ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ରଖି ନେଇକି ଘୋଡ଼େଇ ଦେଇଥିଲି। 15ରୁ 20 ମିନିଟ୍ ପରେ ରେଡ଼ି ହେଇଯାଇଛି ଆମର ଏଣ୍ଡୁରି ପିଠା। ସବୁ ପିଠା ଗୁଡ଼ିକ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଇଥିଲି। ଆଉ ଗୋଟେ ଗୋଟେ ମଟର ତରକାରୀ କିଛି ସିଝା ଆଳୁକୁ ଏମିତି ହାତରେ ମ୍ୟାଶ୍ କରିକି ଆଡ଼୍ କରି ନେଇଛି। ଭଲସେ କଷି ସାରିଲା ପରେ କିଛି ପାଣି ଦେଇକି ଫୁଟି ନେଇଥିଲି। ସବୁ ଜିନିଷ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବନ୍ଦାବନ୍ଦି ପାଇଁ ଫୁଲ, ଚାଉଳ, ଦୀପ ଗୋଟେ ପ୍ଲେଟ୍ରେ ସଜାଡ଼ି ନେଇ ମା ସେମାନଙ୍କୁ ବନ୍ଦାବନ୍ଦି କରିସାରିଲା ପରେ ଖାଇବାକୁ ଦେଇ ଦେଇଥିଲେ। ଆକ୍ଚୁଆଲି ଘରେ ଥିଲି ମୋ ସାନ ଝିଅ। ମ୍ୟାରେଜ୍ ପରେ ମୁଁ ହେଇଗଲି ଗୋଟେ ବୋହୂ, ପୁଣି ବଡ଼ ବୋହୂ। ଆଜିର ମିନି ବ୍ଲଗ୍ଟି ଏଇଠି ସରୁଛି। ରହିଲି, ବାଏ।